କାମ ହେଉଛି ଆମର ହସେଇବା କନ୍ଦେଇବା। ଏମାନେ ପାରୁନାହାନ୍ତି ବୋଲି ଅଶ୍ଳୀଳତାର ସାହାଯ୍ୟ ନେଉଛନ୍ତି, ବାଡ଼ିଆ ବାଡ଼ି ଲୋକ ଜାଣିପାରୁନାହାନ୍ତି। କାହାଣୀରେ ଯଦି କୋହମ ଥିବ, ଆପଣ ବି ଦେଖିବେ, କୋଟିପତି ବି ଦେଖିବ, ବସ୍ତିବାଲି ବି ଦେଖିବ, କାହାଣୀରେ ଦମ ଥିବା ଦରକାର। କିରେ ବିଶୁ ଆଜ୍ଞା, ଏ ଜଙ୍ଗଲୀ ହରିଣଟା କିଏ କିରେ? ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା। ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକମାନେ ହେଲେ ଶୀତ ଦିନେ କେବଳ ଡେଟଲ ଯିଏ ଦିଏ 100% ଉତ୍ତମ ସୁରକ୍ଷା।